ରୁ ସ୍ୱାଗତ ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ବହିର କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ ବିଷୟରେ ପଢ଼ିବା ତୁମ୍ଭେମାନେ ପୂର୍ବ ବିଷୟରେ ଉଦ୍ଭିଦ ଓ ପ୍ରାଣୀମାନେ କି ଉପକାର କରନ୍ତି ସେହି ବିଷୟରେ ପଢ଼ିଥିଲ କେତେକ ଉଦ୍ଭିଦ ଆମକୁ ଖାଦ୍ୟ ବସ୍ତ୍ର ଔଷଧ କାଠ ଉପକରଣ ପ୍ରଦାନ କରନ୍ତି ଆହୁରି ମଧ୍ୟ ଉଦ୍ଭିଦମାନେ ଅମ୍ଳଜାନ ପ୍ରଦାନ କରନ୍ତି ଉଦ୍ଭିଦ ଯୋଗୁଁ ବାୟୁମଣ୍ଡଳ ଥଣ୍ଡା ରହେ ତାପମାତ୍ରା ନିୟନ୍ତ୍ରଣ ଅବସ୍ଥାରେ ରହେ ସେହିପରି ପ୍ରାଣୀମାନେ ମଧ୍ୟ ବହୁତ ଉପକାର କରନ୍ତି ଏକଥା ତୁମ୍ଭେମାନେ ପଢ଼ିଥିଲ କେତେକ ପ୍ରାଣୀ ଉପକାର କରନ୍ତି ସେମାନଙ୍କ ମଧ୍ୟରୁ କୁକୁର ଘର ଯୋଗେ ଗାଈ ଆମକୁ କ୍ଷୀର ଦିଏ କ୍ଷୀରରୁ ଦହି ଲଣୀ ଛେନା ଇତ୍ୟାଦି ତିଆରି ହୁଏ ବଳଦ ଓ ମଇଁଷି ହଳ କରେ ଏ ବିଷୟ ଆମେ ପୂର୍ବ ବିଷୟରେ ପଢ଼ିଥିଲେ ଆଜି ଆମେ ପଢ଼ିବା କ୍ଷତିକାରକ କୀଟପତଙ୍ଗ ଓ ଅନାବନା ଉଦ୍ଭିଦ କେଉଁ କେଉଁ କୀଟପତଙ୍ଗ ଗୁଡ଼ିକ ଆମର କ୍ଷତି କରନ୍ତି ସେହି ବିଷୟରେ ଆମେ ଆଜି ପଢ଼ିବା ତା ପୂର୍ବରୁ ଆମେ ଜାଣିବା କୀଟ କାହାକୁ କହନ୍ତି ଛୋଟ ଛୋଟ ପୋକମାନଙ୍କୁ କୀଟ କହୁ ଉଦାହରଣ ସ୍ୱରୂପ ଟିଙ୍କ ଉଙ୍କୁଣି ଓଡ଼ସ ଜନ୍ଦା ପିମ୍ପୁଡ଼ି ବୁଢ଼ୀଆଣି ଇତ୍ୟାଦି ପତଙ୍ଗ ପତଙ୍ଗ ହେଉଛି ସେମାନଙ୍କର ଡେଣା ଅଛି ସେମାନେ ଉଡ଼ି ପାରନ୍ତି କିନ୍ତୁ ସେମାନେ ପକ୍ଷୀ ନୁହନ୍ତି ଉଦାହରଣ ସ୍ୱରୂପ মছা মাছ অসৰপা কংক ঝিণ্টিকা প্ৰজাপতি ইত্যাদি বৰ্তমান আমি জানিবা এই কীট পতংগ মানে আমাৰ কি কি অপকাৰ কৰ কীট পতংগ মানে মছা মশা আম দেহৰ ৰক্তচি পকা সংক্ৰামক ৰোগ কৰে ମଶାମାନେ ଗୋଟିଏ ରୋଗୀଠାରୁ ରକ୍ତ ବା ଜୀବାଣୁ ନେଇକି ଅନ୍ୟ ଲୋକମାନଙ୍କୁ ଛାଡ଼ନ୍ତି ବା ଏହାଦ୍ୱାରା ସୁସ୍ଥ ରୋଗ ବା ସୁସ୍ଥ ଲୋକ ମଧ୍ୟ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ମଶାମାନଙ୍କ ଯୋଗୁଁ ମ୍ୟାଲେରିଆ ବାତ ଜ୍ୱର ଡେଙ୍ଗୁ ଜ୍ୱର ଇତ୍ୟାଦି ହୋଇଥାଏ ଟିଙ୍କ ଟିଙ୍କ ଗାଈ बलद ओ कुकुर देह लागक्त शोषीि पकाए उन्डर रक्त शोषे ओडले घाइदिए ओड ओड आम देहले लागि आम देहहरू रक्त शोषी पकाए सहीपरि जोक आम देहले लागि रक्त शोषी पकाए ହଳଦୀ ଗୁଣ୍ଡି ପୋକ ଓ ଅନ୍ୟାନ୍ୟ ପୋକ ଧାନ ଗଛରେ ଲାଗି ଫସଲ ନଷ୍ଟ କରିଦିଅନ୍ତି ଦସି ପୋକ ଓ କୃମି ଆମ ପେଟରେ ରହିଲେ ଆମ ଦେହ ଖରାପ କରନ୍ତି ପଙ୍ଗପାଳ ଓ ଝିଣ୍ଟିକା ଫସଲ ଖାଇଯାଆନ୍ତି ଓ ନଷ୍ଟ କରିଦିଅନ୍ତି ଏହା ଦ୍ୱାରା ଫସଲ ଉତ୍ପାଦନ ବାଧାପ୍ରାପ୍ତ ହୁଏ ତୁମେମାନେ ଜାଣିଛ ପିଲେ কেতেক গছর ফলরু বা ফলরে পোক লাগি থাকে তুমি মানে বাইগণ দেখিছ মা যেতবে বাইগণ কাটতেক বাইগণ রু প সেইপর ফুলকোবী ফুলকোবির পোক বাহারে কলরা পোক বাহারে। বর্তমানে আমি জানিবা। କେତେକ ଅନାବନା ଉଦ୍ଭିଦ ଅଛନ୍ତି ସେମାନେ ଆମର ଅପକାର କରିଥାନ୍ତି ସେହି ଅନାବନା ଉଦ୍ଭିଦ ମଧ୍ୟରୁ ଘାସ ହେଉଛି ଅନ୍ୟତମ କୃଷକମାନେ ବିଲରେ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କରିଥାନ୍ତି ସେମାନେ ପ୍ରତ୍ୟେକ ଦିନ ବିଲକୁ ଯାଆନ୍ତି ବିଲରେ ଘାସ ହେଲା କି ଅନାବନା ଉଦ୍ଭିଦ ହେଲା ତା'ର ତଦାରଖ କରନ୍ତି ଅନାବନା ଉଦ୍ଭିଦ ଓ ଘାସ ଫସଲ କିଆରିରେ ଉଠି ଫସଲ ଅମଳରେ ବାଧାପ୍ରାପ୍ତ ସୃଷ୍ଟି କରେ ଏଗୁଡ଼ିକୁ ଉପାଡ଼ିବା ପାଇଁ ଓ ମାରିବା ପାଇଁ ଆମକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ ଫସଲ କିଆରିରେ ଘାସ ବାଳୁଙ୍ଗା ଶୁଆଁ ଭଳି ଅନ୍ନାବନା ଉଦ୍ଭିଦମାନେ ପୋକ ଜୋକର ଆଶ୍ରୟସ୍ଥଳୀ ପାଲଟିଥାନ୍ତି ଶୁଆଁ ଗଛର ମୂଳରେ ଅନେକ ପୋକଯୋଗ ଆଶ୍ରୟ ନେଇଥାନ୍ତି ବାଳୁଙ୍ଗା ଗଛ ବିଭିନ୍ନ ପ୍ରକାର ଘାସ ଜାତୀୟ ଅନାବନା ଉଦ୍ଭିଦ କେତେକ ଶସ୍ୟ ଅମଳରେ ବ୍ୟାଘାତ ସୃଷ୍ଟି କରିଥାନ୍ତି ମୁଥା ଗାଜର ଘାସ ପରି କେତେକ ଅନାବନା ଉଦ୍ଭିଦ ଆମର ସବୁବେଳେ ଅପକାର କରିଥାନ୍ତି ଫସଲ କିଆରେ ମାଡ଼ନ୍ତି ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରନ୍ତି ସେମା ସେଥିପାଇଁ କୃଷକମାନେ ଫସଲ କିଆରିରେ ଘାସ ଅନ୍ୟାନ୍ୟ ଅନାବନା ଗଛ ହେଲା କ୍ଷଣି ସେଗୁଡ଼ିକୁ ଉପାଡ଼ି ଦିଅନ୍ତି କିମ୍ବା ଔଷଧ ପ୍ରୟୋଗ କରିଥାନ୍ତି ସେହିପରି ନିର୍ମୂଳୀ ଲତା ନିର୍ମୂଳୀଲତାର ମୂଳ ନଥାଏ ସେ ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ ସେ ଯେଉଁ ଗଛ ଉପରେ ମାଡ଼େ ସେହି ଗଛରୁ ତା'ର ଖାଦ୍ୟ ଗ୍ରହଣ କରିଥାଏ ଫଳରେ ଗଛଟି ଭଲ ବଢ଼ିପାରେ ନାହିଁ ବିଛୁଆତି ବିଛୁଆତି ଦେହରେ ଲାଗିଲେ କୁଣ୍ଡେଇ ହୁଏ ବାଇଡ଼ଙ୍କ ମଧ୍ୟ ଦେହରେ ଲାଗିଲେ କୁଣ୍ଡେଇ ହୁଏ ତୁମେମାନେ ପିଲେ ଦେଖିଥିବ ଗାଁରେ ଥିବା ପୋଖରୀ ନଦୀ ଏଗୁଡ଼ିକ ତୁମେ ଦେଖିଥିବ ସେଥିରେ ଚିଙ୍ଗୁଡ଼ିଆ ଦଳ ବୋରଝାଞ୍ଜି ଦଳ ଓ ଅନ୍ୟାନ୍ୟ ଶୈବାଳ ଜାତୀୟ ଉଦ୍ଭିଦ ପୋଖରୀ ଗଡ଼ିଆ ଓ ନଦୀରେ ବ୍ୟାପି ନଦୀ ଜଳକୁ ଦୂଷିତ କରନ୍ତି ସେହି ଜଳକୁ ଯଦି ଆମେ ଦୂ ବ୍ୟବହାର କରିବା ତାହା ଆମ ପେଟକୁ ଯାଇକି ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବ ଗାଧୋଇଲେ ଚର୍ମ ରୋଗ ହେବ ଏବଂ ଗୃହପାଳିତ ପଶୁମାନେ ଯଥା ଗାଈ ଛେଳି ମେଣ୍ଢା ଏଗୁଡ଼ିକ ପିଇଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଅଳିଆ ଆବର୍ଜନା ସ୍ଥାନ ପଚାଶା ସ୍ଥାନ ଏଥିରେ ମଶା ଓ ମାଛିମାନେ ଅନାୟସରେ ବଂଶବିସ୍ତାର କରିଥାନ୍ତି ବର୍ତ୍ତମାନ ଆମେ ଏହି ବିଷୟର ଅଭ୍ୟାସ ଆଲୋଚନା କରିବା ଏକ ନମ୍ବର ଦେଇଛି ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କରିବା କ୍ଷତିକାରକ କୀଟ ଉଙ୍କୁଣି ଉଙ୍କୁଣି ମୁଣ୍ଡରେ ଘା ସୃଷ୍ଟି କରେ ରକ୍ତ ଶୋଷି ପକାଏ ସେହିପରି ଟିଙ୍କ ଟିଙ୍କ ଗାଈ ଗୋରୁ ଓ କୁକୁର ଦେହରେ ଲାଗି ରକ୍ତ ଶୋଷି ପକାଏ କୃମି କୃମି ପେଟରେ ରହିଲେ ଆମ ଦେହ ଖରାପ ହୁଏ ମାଛି ମାଛି ଖାଦ୍ୟରେ ବସିଲେ ସେଗୁଡ଼ିକ ରୋଗ ଜୀବାଣୁ ଛାଡ଼ି ଦିଅନ୍ତି ଏହା ଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ हैजा ओ आमस संभावना था मसा शरीर रक्त शोषी नियर थंटर लागिवा जीवाणूगुडिक छाडी द्वारा मलेरिया बात जर संभावना था जोक जोक शरीर लागी रक्त शोषी नियती ଦୁଇ ନମ୍ବର ଦେଇଛି ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ ଆମର କି କି କ୍ଷତି କରନ୍ତି ଲେଖିବା ଶୁଆଁ ଶୁଆଁ ହେଉଛି ଏକ ଧାନ ଫସଲ ଅମଳ କମାଇ ଦିଏ ଧାନ ଫସଲରେ ଶୁଆଁ ହେଲେ ସେଗୁଡ଼ିକ ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରନ୍ତି ବାଳୁଙ୍ଗା ଏହା ଜମିରେ ରହିଲେ ଧାନ ଗଛ ଭଲ ବଢ଼େ ନାହିଁ ଅମଳ କମାଇ ଦିଏ ନିର୍ମୂଳୀଲତା ଏହାର ମୂଳ ନାହିଁ ଏହା ଯେଉଁ ଗଛରେ ମାଡ଼େ ସେହି ଗଛରୁ ଖାଦ୍ୟ ସଂଗ୍ରହ କରେ ତିନୋଟି ଅନାବନା ଉଦ୍ଭିଦର ନାମ ଲେଖି ସେମାନେ କି କି କ୍ଷତି କରନ୍ତି ଆମେ ଆଲୋଚନା କଲେ ତିନି ନମ୍ବରରେ ଦେଖିବା କେଉଁଟି ଅଲଗା ଓ କାହିଁକି ଲେଖିବା କରେ ଦେଇଛି ମଶା ଝିଣ୍ଟିକା ପ୍ରଜାପତି ମାଛି ଏମାନଙ୍କ ମଧ୍ୟରେ ପ୍ରଜାପତି ଅଲଗା କାରଣ ପ୍ରଜାପତି ଆମର ଉପକାର କରିଥାଏ ମଶା ଝିଣ୍ଟିକା ମାଛି ଏମାନେ ଅପକାର କରିଥାନ୍ତି ପ୍ରଜାପତି ଫୁଲରୁ ଫୁଲକୁ ଉଡ଼ି ପରାଗ ସଙ୍ଗମରେ ସାହାଯ୍ୟ କରିଥାନ୍ତି ଏହା ଗୋଟିଏ ଉପକାରୀ ପତଙ୍ଗ କିନ୍ତୁ ମଶା ଝିଣ୍ଟିକା ମାଛି ଏମାନେ ଅପକାରୀ ଖରେ ଦେଇଛି ବୁଢ଼ୀଆଣି ଟିଙ୍କ ଉଙ୍କୁଣି ଅସରପା ଏମାନଙ୍କ ମଧ୍ୟରେ ଅସରପା ଅଲଗା କାରଣ ବୁଢ଼ୀଆଣି ଟିଙ୍କ ଉଙ୍କୁଣି ଏଗୁଡ଼ିକ ଗୋଟିଏ ଗୋଟିଏ କୀଟ ଅସରପା ହେଉଛି ଗୋଟିଏ ପତଙ୍ଗ ଗହମ ଲାଜକୁଳି ବିଛୁଆତି ନିର୍ମୂଳି ଏମାନଙ୍କ ମଧ୍ୟରେ ଗହମ ଅଲଗା କାରଣ ଗହମକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ ଏହା ଉପକାରୀ ଲାଜକୁଳି ବିଛୁଆତି ନିର୍ମୂଳି ଏମାନେ ଅପକାରୀ ତେଣୁ ଗହମ ଏମାନଙ୍କ ମଧ୍ୟରେ ଅଲଗା ଚାରି ନମ୍ବରରେ ଦେଇଛି ଶୁଆଁ ଗୋଟିଏ ଅନାବନା ଉଦ୍ଭିଦ ହେଲେ ମଧ୍ୟ ତାହା ଆମର ଉପକାର କାହିଁକି ତୁମ୍ଭେମାନେ ଜାଣିଛ ଶୁଆଁ ହେଉଛି ଏକ ଅନାବନା ଉଦ୍ଭିଦ ଏହା ଧାନ ଗଛରେ ରହିଲେ ଫସଲ ଉତ୍ପାଦନରେ ବାଧା ସୃଷ୍ଟି କରେ କିନ୍ତୁ ଏହି ଉଦ୍ଭିଦ ଅନେକ ପୋକଯୋଗମାନଙ୍କର ଆଶ୍ରୟସ୍ଥଳୀ ଅଟେ ପାଞ୍ଚ ନମ୍ବରରେ ଯେକୌଣସି ଗୋଟିଏ କ୍ଷତିକାରକ କୀଟ ଓ ଗୋଟିଏ କ୍ଷତ କ୍ଷତିକାରକ ପତଙ୍ଗର ଚିତ୍ର ଅଙ୍କନ କରିବା ତୁମେ ଖାତାରେ ଗୋଟିଏ କ୍ଷତିକାରକ କୀଟ ଓ ପତଙ୍ଗର ଚିତ୍ର ଅଙ୍କନ କରିବ शून्य स्थान पूरण करबा क रे मुंडरे घा हुए कहिलो देखि पिले कहा जगो मुंडरे घा हुए उंकुणी उंकुणी जगो मुंडरे घा हुए गाय वो कुकुर देह रे डैश लागी रक्त सोसी धियंती गाय व कुकुर देह रे टिंको लगी रक्त सोसी ଦିଅନ୍ତି ଡ୍ୟାସ୍ ଆମ ପେଟରେ ରହିଲେ ଆମ ଦେହ ଖରାପ ହୁଏ ଦସି ପୋକ ବା କୃମି ଡ୍ୟାସ୍ ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ କହିଲ ପିଲା ଦେଖି କିଏ ନିଜେ ଖାଦ୍ୟ ପ୍ରସ୍ତୁତ କରେ ନାହିଁ ନିର୍ମୂଳୀଲତା କୂଅରେ ବିଛୁଆତି ଓ ଡ୍ୟାସ୍ ଦେହରେ ଲାଗିଲେ ଦେହ କୁଣ୍ଡେଇ ହୁଏ বিছুআতী ঔ বাইডক দেহৰে লাগিলে দেহ কুণ্ডাই হু চিঙু ও বোৰঝাঞ্জি পাৰি দল ওচ জাতীয় উদ্ভিদ গঢ়ি পোখৰীৰে বহু জলকু দূষিত কৰে শৈবা জাতীয় উদ্ভিদ পিলা মানে বৰ্তমান বিষয়টি শেষ হ'ল তুমে মানে এই বিষয়ক বাৰম্বাৰ পঢ়িব নিজ মন ৰখিব आज यतिकै रहिलि धन्यवाद